ଅଛି ସନ୍ଧ୍ୟା 6:30। ମୁଁ ବି ନମିତା ଅଗ୍ରୱାଲ ହେବିର ସେମିଫାଇନାଲ। ତମ ଗୀତ ମୋତେ ବହୁତ ଭଲ ଲାଗିଲା। ମୁଁ ମାର୍କ କରୁଛି, ତମେ ଧୀରେ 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 ଇମ୍ପ୍ରୁଭ କରିଚାଲିଛ। ମୋର ଦାଣ୍ଡ ଦୁଆରେ ଲାଗିବ, ଘର ଦୁଆର ସବୁ ତମର ଚନ୍ଦନ ବାସିବ। ତମ ଇମ୍ପ୍ରୁଭ ଦେଖି ବହୁତ ଖୁସି ଲାଗୁଛି, ଆଉ ବହୁତ ସୁନ୍ଦର ଗାଉଛ ସୁର ଲଗେଇକିରି। ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ, ପ୍ରଭୁଙ୍କ ପାଖରେ ଲୟ ରଖ। ବଢ଼ିଆ ଗାଇଲା। ମୁଁ ବି ନମିତା ଅଗ୍ରୱାଲ ହେବି ଆଜି ସନ୍ଧ୍ୟା 6:30 କେବଳ ସିଦ୍ଧାର୍ଥ ଟିଭିରେ।